ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ସମସ୍ତ ଜଣାଥିବ ଏଇ ସିଚୁଏସନ୍, ଯେତେବେଳେ ଫାଷ୍ଟ କରୋନାରେ ଆମେରିକାରେ ବହୁତ ଲୋକ ମଲେ, ଡୋନାଲ୍ଡ ଟ୍ରମ୍ପ ସେତେବେଳେ ଜଷ୍ଟ ମିଡ଼ିଆ ସାମ୍ନାକୁ ଆସିଲେ ଆଉ କହିଲେ କି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଅ, କରୋନା ହେବନି, ଛାଡ଼ିଯିବ। ତା ଜଷ୍ଟ ଗୋଟେ ଦିନ ପରେ ତାଙ୍କର ଯେଉଁ ଡ୍ରଗ୍ ଆଣ୍ଡ ଫୁଡ୍ ଆଡମିନିଷ୍ଟ୍ରେସନ୍ ଅଛି, ୟୁଏସ୍ FDA ଯାହାକୁ କୁହାଯାଏ, ସେ ଅଲରେଡ଼ି କହିଲେ ପ୍ରେସିଡେଣ୍ଟ ହେଲେ ବି ତାଙ୍କ କଥା ମାନ ନାହିଁ, ଏ ମେଡ଼ିସିନ ଖାଅନି, କିମ୍ବା ଏ ମେଡ଼ିସିନ ଅଧିକା ଖାଇଲେ ଦେହ ପ୍ରତି ଖରାପ, ଆଉ ସେ ମେଡ଼ିସିନ ଖାଇକି ବି ବିଶ୍ୱରେ ବହୁତ ଲୋକ ମରିଯାଇଛନ୍ତି ଓଭର ଡୋଜ୍ ନେଇକି। ତେଣୁ ଏବେ ଯେଉଁ କଥା ନ୍ୟୁଜ୍ ଆସୁଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ ଶୁକ୍ରବାର ଦିନ ଯେଉଁ ସ୍ପିଚ୍ ଦେଇଛନ୍ତି, ଯେଉଁ ଭାଷଣ ଦେଇଛନ୍ତି, ସେଇଥିରେ ଗୋଟେ ମେଡ଼ିସିନ କହିଛନ୍ତି, ତାକୁ ବି ୟୁଏସ୍ FDA ଆପ୍ରୁଭ୍ କରିଛି। ସବୁଠୁ ବଡ଼ କଥା ହେଲା ଭାରତ ବି ତାକୁ ଏକ୍ସେପ୍ଟ କରୁଛି। କ'ଣ କଥା ରହୁଛି, ଆମେ ଡିଟେଲ୍ସ ଆଗକୁ ଯିବା। କଥା ରହୁଛି ଜିଲେଡ୍ ଫାର୍ମା, ଠିକ୍ ଅଛି, GILEAD ଜିଲେଡ୍ ଫାର୍ମା ଆମେରିକା ବେଷ୍ଟ କମ୍ପାନୀ। ଇଏ ଆକ୍ଚୁଆଲି ଗୋଟେ ଡ୍ରଗ୍, ଆଣ୍ଟିଭାଇରାଲ୍ ଡ୍ରଗ୍ ଯେଉଁ ବାହାର କରିଥିଲା, ଯାହା ନାଁ ହେଉଛି ରେମ୍ଡିସାଭିର। ଆକ୍ଚୁଆଲି ସିଏ ଦେଖିଛି ଚାଇନାରେ ହଉ, ଜାପାନରେ ହଉ, ଇଣ୍ଡିଆରେ ହଉ, ଆମେରିକାରେ ହଉ, ଯେଉଁ ଦେଶରେ ବି ଏଇ ମେଡ଼ିସିନ ରେମ୍ଡିସାଭିର ୟୁଜ୍ ହେଇଛି କରୋନା ପେସେଣ୍ଟ କ୍ଷେତ୍ରରେ, ସେମାନେ ଜଲ୍ଦି ରିକଭର ହେଇଛନ୍ତି, ଆଉ କମ୍ ସମୟରେ ସେମାନେ ରିକଭର ହେଇଛନ୍ତି, ପ୍ଲସ୍ ସେମାନଙ୍କ ଲଙ୍ଗ୍ସ ଯେଉଁ ଅଧିକା ଫଙ୍କସନ୍ କରୁଛି, କାହିଁକିନା କରୋନା ଭାଇରସ୍ ଯେତେବେଳେ ହୁଏ ଲଙ୍ଗ୍ସକୁ ଜ୍ୟାଦାତର ଆଟାକ୍ କରେ, ସେ ଲଙ୍ଗ୍ସରେ ନିଶ୍ୱାସ ପ୍ରଶ୍ୱାସ ନେଇ ହୁଏନି, ପେସେଣ୍ଟ ମରିଯାଆନ୍ତି। ତେଣୁ ଇଏ ଯେଉଁ ମେଡ଼ିସିନ ଆକ୍ଚୁଆଲି ଲଙ୍ଗ୍ସକୁ ଆକ୍ଚୁଆଲି ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରୁଛି, ପ୍ଲସ୍ ବେଶୀ ଦିନ ପର୍ଯ୍ୟନ୍ତ ପେସେଣ୍ଟ ବି ମରୁଛି, ଯଦି ଏତେ ଜଲ୍ଦି ମରୁନି ଅଧିକା ଦିନ ପର୍ଯ୍ୟନ୍ତ ବଞ୍ଚୁଛି। ତେଣୁ ସେଇଥିପାଇଁ ବଡ଼ କଥା ହେଲା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏ ମେଡ଼ିସିନ ୟୁଜ୍ କରିବା ପାଇଁ, ତା ସହିତ ୟୁଏସ୍ FDA ଯେଉଁ ଆପ୍ରୁଭ୍ ଦେଇଦେଇଛି ସେବୁଠୁ ବଡ଼ କଥା। ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଏଇ ଜିନିଷ କହିଥିଲି, ଫେବିସାଭିର, ଏଥିରେ କ'ଣ ହେଇଥିଲା, ୟୁଏସ୍ FDA ଦେଇଥିଲା ବଟ୍ କରୋନା ପାଇଁ ବି ଦେଇନଥିଲା, COVID-19 ଡିଜିଜ୍ ପାଇଁ ଦେଇନଥିଲା, ଏଇଟା ଆକ୍ଚୁଆଲି ଫ୍ଲୁ ଆଉ ଇନ୍ଫ୍ଲୁଏଞ୍ଜା ପାଇଁ ଦେଇଥିଲା। ଅଲରେଡ଼ି ଏଇଥିରୁ 60,000 ଭ୍ୟୁ ଲୋକ ଦେଖିସାରିଲେଣି, ଲାଇକ୍ ବି 1,000ରୁ ଅଧିକା କରିସାରିଲେଣି, ଆପଣ ଯାଇକି ହୋମ୍ ପେଜ୍ରେ ଦେଖିପାରିବେ। କଥା ହେଉଛି ଏ ଯେଉଁ ମେଡ଼ିସିନ ଏବେ ଯେଉଁ କାଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏଥିରେ ମେଡ଼ିସିନ ଯେଉଁ ବନାଉଛି ଆମେରିକା ବେଷ୍ଟ କମ୍ପାନୀ ଜିଲେଡ୍ ବନାଉଛି, ହଁ, ତ ଆମେରିକା ସହିତ ଏବେ ଯେଉଁ ଭାରତର ଟାଏପ୍ ହେବ ସେ ସବୁଠୁ ବଡ଼ କଥା। କାରଣ ଅଲରେଡ଼ି କାହିଁକିନା ଆମର ଯେଉଁ ଭାରତ ଭିତରେ ଯେଉଁ ମେଡ଼ିସିନକୁ ଆପ୍ରୁଭାଲ୍ ଦିଏ, ଇଏ ଦିଏ କି ନା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ୍ ରିସର୍ଚ୍ଚ, ICMR। କଥା ଉଠୁଛି ୟୁଏସ୍ FDA ଯେତେବେଳେ ଆପ୍ରୁଭ୍ ଦେଇଦେଇଛି, ICMR ଆପ୍ରୁଭ୍ ଦେଇଛି କି ନାହିଁ, ଏପର୍ଯ୍ୟନ୍ତ ICMR ଆପ୍ରୁଭ୍ ଦେଇନାହିଁ, ବଟ୍ ICMR ଅଲରେଡ଼ି କହିସାରିଛି ଯଦି ଏ ମେଡ଼ିସିନ ବିଶ୍ୱଭରରେ କାମ କରେ କିମ୍ବା ଆମେରିକାରେ ଇଫେକ୍ଟିଭଲି କାମ କରେ, ତାହେଲେ ଆମେ ନିଶ୍ଚିତ ରିକ୍ୱେଷ୍ଟ କରିବୁ ଆମେରିକାକୁ, ଆମର ଆମେରିକାର ଯେଉଁ ପ୍ରକାର ସମ୍ପର୍କ ଅଛି କିମ୍ବା ମେଡ଼ିସିନାଲ ଟାଇପ୍ ଅଛି, ସେ ଜିନିଷକୁ ନେଇକି ଆମେ ନିଶ୍ଚିତ ଭାବରେ ଆଗେ ବଢ଼ିବୁ। ବଟ୍ ଏଇ ମେଡ଼ିସିନରୁ ଦେଖାଯାଉଛି ନିଶ୍ଚିତ ଭାବରେ ରିସର୍ଚ୍ଚ ହେଲା ପରେ ଏସବୁ ଜିନିଷ କଥାକୁ ଆଗକୁ ଯାଇଛି, ଯଦି ଏ ମେଡ଼ିସିନ କାମ କରିଯାଏ, କାହିଁକିନା ୟୁଏସ୍ FDA ସବୁ ଜିନିଷକୁ ଆପ୍ରୁଭ୍ ଦିଏନି, ଯେତେବେଳେ ଦିଏ କାହିଁକିନା ଏଇ ଚାଇନା ଭଳିଆ ନୁହଁ, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ବହୁତ କଲା ପରେ ଏ ଜିନିଷକୁ ଆପ୍ରୁଭ୍ ଦିଏ। ୟୁଏସ୍ FDA ଆପ୍ରୁଭ୍ ଦେଇଛି ମାନେ ନିଶ୍ଚିତ ଇଫେକ୍ଟିଭ୍ କାମ କରିବ, ଭଗବାନ କରନ୍ତୁ ସେ ଜିନିଷ କରୁ, ପ୍ଲସ୍ ଯଦି କଷ୍ଟ ଇଫେକ୍ଟିଭ୍ ରହିବ, କଷ୍ଟରେ ବି କମ୍ ରହିବ, ତାହେଲେ ଇଣ୍ଡିଆ ଆମେରିକା ଟାଇପ୍ ହେଇକି ଏ ମେଡ଼ିସିନ ବହୁତ ମାତ୍ରାରେ ଭାରତରେ ବନା ହେବ, କଷ୍ଟ ଇଫେକ୍ଟିଭ୍ ମିଳିପାରିବ। ଆଶା କରୁଛି ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ପ୍ଲସ୍ ଗୋଟେ ଖୁସିର ନ୍ୟୁଜ୍ ମିଳିପାରିଥିବ। ଯଦି ଠିକ୍ଠାକ୍ ଲାଗୁଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।